ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ଲାକୁନି ଲଗାମ ବୃଦ୍ଧି ହେବାରେ ଲାଗିଛି ଡାଲି ଓ ଖାଇବା ତେଲର ଦର। ଆଗକୁ ଆହୁରି ଦର ବୃଦ୍ଧି ନେଇ ବ୍ୟବସାୟୀଙ୍କ ଆକଳନ। ଗୋଟିଏ ପଟେ କରୋନା ମାଡ଼ରେ ଜୀବନ ଜୀବିକା ପ୍ରଭାବିତ, ଏଭଳି ପରିସ୍ଥିତିରେ ଖାଉଟିଙ୍କ ଉପରେ ପ୍ରହାର ସାଜିଛି ଖାଇବା ତେଲ ଦର। ଗତ ତିନି ମାସ ହେବ ବଜାରରେ ମିଳୁଥିବା ତେଲ ପ୍ୟାକେଟ୍ ପିଛା 40-50 ଟଙ୍କା ବୃଦ୍ଧି ଘଟିଛି। କଟକ ମାଲଗୋଦାମରେ ବର୍ତ୍ତମାନ ଖାଇବା ତେଲର ରେଟ୍ ଚାର୍ଟ ଅନୁଯାୟୀ ପୂର୍ବରୁ ପାମ୍ଲିନ୍ ରିଫାଇନ୍ ତେଲ 110 ଟଙ୍କା ରହିଥିବା ବେଳେ ଏବେ ଏହା 155 ଟଙ୍କା ହୋଇଛି। ସେଭଳି ସନ୍ଫ୍ଲାୱାର୍ ତେଲ ଦର ପୂର୍ବରୁ 115 ଟଙ୍କା ଥିବାବେଳେ ଏବେ ଏହା 160 ଟଙ୍କାରେ ପହଞ୍ଚିଛି। ଆଉ ଏହି ଧାରାରେ ସୋରିଷ ତେଲ ଦର ଆଗରୁ 110 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ସୋରିଷ ତେଲ 160 ଟଙ୍କାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏଭଳି ଦର ଆଗକୁ ମଧ୍ୟ ବୃଦ୍ଧି ପାଇବା ନେଇ ବ୍ୟବସାୟୀମାନେ ଆକଳନ କରିଛନ୍ତି। ତେବେ ରାଜ୍ୟ ସରକାର ଖାଇବା ତେଲ ବାବଦକୁ କିଛି ଟିକସ ଛାଡ଼ କରିବା ସହ ଖାଉଟିଙ୍କ ପାଇଁ କିଛି ପଦକ୍ଷେପ ନେବା ପାଇଁ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି। ତେଲ ରେଟ୍ ବର୍ତ୍ତମାନ ନୁହେଁ, ତେଲ ରେଟ୍ ବିଗତ 6 ମାସ ହେଲାଣି ପ୍ରାୟ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ତ ଇଏର କାରଣ ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅଛି ଗୋଟେ କାରଣ, ସେକେଣ୍ଡ ହେଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲର ଚାହିଦା ବଢ଼ିଛି, ସେହି ଅନୁସାରେ ପ୍ରଡକ୍ସନ କମୁଛି। ତ ଯୋଗାଣ ଚାହିଦା ଭିତରେ ଯେଉଁ ଡିଫରେନ୍ସ ହେଉଛି ସେଇଟା ବ୍ୟବସାୟର ଗୋଟେ ଇଏ ଅଙ୍ଗ ରହୁଛି, ତ ସେଥିପାଇଁ କିଛି ବଢ଼ୁଛି। ଯେଉଁ ଇମ୍ପୋର୍ଟ ହେଉଛି, ସରକାରଙ୍କର ଅତ୍ୟଧିକ ଇମ୍ପୋର୍ଟ ଟ୍ୟାକ୍ସ ସେସ୍ ଏସବୁ ମିଳିତ ଭାବରେ ହେଲେ ସେଇଟା ମଲ୍ଟିପୁଲ ଭାବରେ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ ସୋରିଷ ଉପରେ ଦେଖିଲେ ଆମେ ବିଗତ 15 ଦିନ ଭିତରେ ଆମେ ପ୍ରାୟ 800-1000 ଟଙ୍କା ସୋରିଷ ବୀଜ ଉପରେ ବଢ଼ିଛି ରେଟ୍। ତ ମୁଁ ଭାବୁଛି ସୋରିଷ ତେଲ ଯାହା ବଢ଼ିଛି ଆଗକୁ ମଧ୍ୟ ଆହୁରି ବଢ଼ିବା ସମ୍ଭାବନା ଅଛି। ଆଜ୍ଞା ଦେଖନ୍ତୁ, ଆମେ ହେଲୁ ଛୋଟ ବ୍ୟବସାୟ, ବଢ଼ିବାର କାରଣ ଆମେ ଯଦିଓ ଜାଣୁନୁ କିନ୍ତୁ ମୋଟାମୋଟି ହିସାବରେ ଏତିକି ଜାଣୁଛୁ, ସରକାରଙ୍କର ଯାହା ଆମେ ଶୁଣୁଛୁ, ଯାହା ହୋଲସେଲ୍ ବ୍ୟବସାୟଠାରୁ ଶୁଣୁଛୁ ଯେ ଆମଦାନୀ କମ୍ ଅଛି, ସେ ଦୃଷ୍ଟିରୁ ଖାଇବା ତେଲର ଦାମ୍ ବଢ଼ୁଛି ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟେ ସେନ୍ସର ଆମେ ଶୁଣିବାକୁ ପାଉଛୁ ହୋଲସେଲର ବାଲାଙ୍କ ଠାରୁ ଯେ ସରକାର ଖାଇବା ତେଲ ଉପରେ 45% ଟିକସ ନେଉଛନ୍ତି, ଯେଉଁଟାକି ତା'ର ମଧ୍ୟ ଦରଦାମ ଉପରେ ପଡ଼ୁଛି। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୋର ଅନୁରୋଧ, ଆଜ ଛୋଟ ବ୍ୟବସାୟ ହିସାବରେ ସରକାର ଯଦି ଟିକସ ବାବଦରେ କୌଣସି ପ୍ରକାରରେ ରିଲାକ୍ସ କରନ୍ତେ ତାହେଲେ ଦରଦାମ ନିଶ୍ଚୟ କିଛି ନିୟନ୍ତ୍ରଣକୁ ଆସନ୍ତି। କେବଳ ଖାଇବା ତେଲ ନୁହେଁ, ଡାଲି ଜାତୀୟ ସାମଗ୍ରୀ ଉପରେ ମଧ୍ୟ ଦର ବୃଦ୍ଧିର ପ୍ରଭାବ ପଡ଼ିଛି। ସୋରିଷ ମଞ୍ଜି 1 କ୍ୱିଣ୍ଟାଲ ପିଛା 2000 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ସୋରିଷ ତେଲର ଦର ମଧ୍ୟ ବୃଦ୍ଧି ପାଇଛି। 2020 ବର୍ଷର ପ୍ରଥମ 2-3 ମାସ ଖାଇବା ତେଲ ଦର ସ୍ୱାଭାବିକ ରହିଥିବା ବେଳେ କରୋନା କଟକଣା ପାଇଁ ଆମଦାନୀରେ ପ୍ରଭାବ ପଡ଼ିଥିଲା। ତେବେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଚାର୍ଜ ଅଧିକ ପଡ଼ୁଥିବାରୁ ତେଲ ଓ ଡାଲି ଜାତୀୟ ସାମଗ୍ରୀର ଦର ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ହାଣ୍ଡିଶାଳରେ ପଡ଼ୁଥିବା ଖାଉଟିମାନେ କହିଛନ୍ତି। ପ୍ରଥମ ଜିନିଷ, ରୋଷେଇର ମୁଖ୍ୟ ଜିନିଷ ହେଉଛି ତେଲ, ଆଉ ତେଲଟା ଅହେତୁକ ଦର ବଢ଼ିବା ଦ୍ୱାରା ଆମକୁ ଟିକେ କଷ୍ଟ ପଡ଼ୁଛି, ଯେଉଁଟାକି ଆମେ 110 ଟଙ୍କା 115 ଟଙ୍କାରେ କିଣୁଥିଲୁ ବର୍ତ୍ତମାନ 160-165 ଟଙ୍କାରେ ପହଞ୍ଚିଲାଣି। ସେଇ ଦୃଷ୍ଟିକୋଣରୁ ଟିକେ ତେଲଟା ଅଧିକା ରେଟ୍ ଟିକେ ଲାଗୁଛି। ଆଉ ଆପଣ ଯଦି ତେଲଟା ସରକାର ଯଦି କିଛି ନିୟନ୍ତ୍ରଣକୁ ନିଅନ୍ତେ ତାହେଲେ ସେଇଟା ସମସ୍ତଙ୍କୁ ସୁବିଧା ହୁଅନ୍ତା ଟିକେ। ଆଉ ତେବେ ଦୀର୍ଘ ଦିନ ପରେ ଆଳୁ ଏବଂ ପିଆଜର ଦର ହ୍ରାସ ଘଟିଥିବା ବେଳେ ତେଲ ଏବଂ ଡାଲିର ଦର କେବେ କମୁଛି ତାକୁ ହିଁ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।